ଦୁର୍ଗମରେ ଅଭିଶପ୍ତ ଜୀବନ, ଘନ ଅନ୍ଧାରରେ ରାତି କାଟୁଛନ୍ତି ଗ୍ରାମବାସୀ। ଏ ହେଉଛି ରାୟଗଡ଼ା ପିପିଲଗୁଡ଼ା ପଞ୍ଚାୟତର ତୋଳକଳା ଗ୍ରାମ। ଗାଁରେ ବସବାସ କରନ୍ତି 15 ପରିବାର, ମାତ୍ର ଆଜି ଯାଏ ହୋଇନାହିଁ ବିଦ୍ୟୁତ ସଂଯୋଗ। ଫଳରେ ଏବେ ବି ଲଣ୍ଠନ ଡିବିରି ଭରସାରେ ରାତି କାଟୁଛନ୍ତି ଅଞ୍ଚଳବାସୀ। ଆମକୁ କରେଣ୍ଟ ନାହିଁ ଆଜ୍ଞା, ଆମକୁ ଅସୁବିଧା ହେଉଛି, ବାହାରେ ନିଆଁ କରିକି ପାଠ ପଢ଼ୁଛୁ। ଆମର 20 ତାରିଖରେ ମେଟ୍ରିକ ପରୀକ୍ଷା ଦେବାର ଅଛି, ଆମେ ବେଶୀ ଅସୁବିଧା ହେଇଯାଉଛୁ। ହେଲେ ଏମିତି ଶୀତ ସମୟରେ ବେଶୀ ତ ବସି ହେଇପାରିବ ନାହିଁ ନା, ସାତ ଖଣ୍ଡେ ର 7-8 ସମୟରେ କା ବସିକି ପାଠ ପଢ଼ୁଛୁ। ସନ୍ଧ୍ୟାରେ ନିଆଁ ଜାଳି କରି ସେମିତି 8 ପର୍ଯ୍ୟନ୍ତ ପାଠ ପଢ଼ୁଛୁ, ଆଉ 4 ସୁଦ୍ଧା ଆମେ ଖାଇଦେଉ, ସେମିତି ବାହାରି ହେବନି। ଆଉ ସାପ ଫାପ କାଳେ ଉଜ୍ଜଳ ତ ନାହିଁ ବୋଲିକରି ବେଳାବେଳିକା ଆଉ କୁଡ଼ିଆ ମାନଙ୍କ କୁଡ଼ିଆ ବି ଭାଙ୍ଗି ଯାଉଛି, କୁଡ଼ିଆ ମାନଙ୍କୁ ବି କିଛି ଆବାସ ଯୋଜନା କିଛି ଯୋଗାଇ ଦିଆଯାଏନି। ଏହି ଗ୍ରାମରେ 15 ଉର୍ଦ୍ଧ୍ୱ ପରିବାର ସହିତ 75 ଜଣ ଲୋକ ବସବାସ କରନ୍ତି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ। ମାତ୍ର ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ନିକଟରେ ଆବାସ, ପାନୀୟ ଜଳ, ବିଦ୍ୟୁତ୍ ଭଳି ମୌଳିକ ସୁବିଧା ଅପହଞ୍ଚ। ଖାଲି ଏହି ଗାଁ କାହିଁକି, ରାୟଗଡ଼ା ଜିଲ୍ଲାର ମୋଟ 109 ଗାଁକୁ ଆଜି ବି ବିଜୁଳି ଆଲୁଅ ସଂଯୋଗ ହୋଇନାହିଁ। ସାର୍, ରାଜ୍ୟ ସରକାର ତ ଏବେକୁ ଟଙ୍କାକିଆ ଚାଉଳ ଦେଉଛୁ ବୋଲି ସେଇଟା ବି ସେଇଟା କେନ୍ଦ୍ର ସରକାର ଦେଉଛନ୍ତି, କେବଳ ରାଜ୍ୟ ସରକାର ଅଖା କାଲି ଧରେଇଦେଲେ। ଆଉ ମୋ ଘର ଯୋଜନା ଦେବି କହିଲେ ସେଇଟା କେବଳ ଭଣ୍ଡୁର ହେଇଗଲା। ଆଉ ଯାହା ତ ବସ୍ ପକାଇକି କାଲି ଆମର ରାସ୍ତା ଅଛି, ବସ୍ ଚାଲୁଛି, ଆଉ ତା ଛଡ଼ା ଆମକୁ ଆଉ କୌଣସି ଯୋଜନାର କିଛି ଇଏ ନାହିଁ, ଯାହାକି ପେଟ ପାଟଣା ବଞ୍ଚିବା ପାଇଁ କାମଧନ୍ଦା ବି କିଛି ଦେଉନାହାନ୍ତି। ରାୟଗଡ଼ା ଜିଲ୍ଲାର ଏପରି ଅନେକ ଦୁର୍ଗମ ଅଞ୍ଚଳ ଅଛି ଯେଉଁଠି ଆଜି ବି ବିଜୁଳି ଆଲୁଅ ସଂଯୋଗୀକରଣ କରାଯାଇନାହିଁ, ଫଳରେ ଗ୍ରାମବାସୀମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାଜ୍ୟ ସରକାରଙ୍କର 24 ଶାସନ ପରେ ମଧ୍ୟ ତଳକଣି ଗ୍ରାମବାସୀଙ୍କୁ ନା ମିଳିଛି ବିଜୁଳି ଆଲୁଅ, ନା ସଂଯୋଗ ହୋଇଛି ଶୁଦ୍ଧ ପାନୀୟ ଜଳ, ନା ମିଳିଛି ଆବାସ ଗୃହ। ଦୟନୀୟ ଅବସ୍ଥାରେ ଦୁର୍ଦିନରେ ଦିନ କାଟୁଛନ୍ତି ତଳକଣି ଗ୍ରାମବାସୀ। ରାୟଗଡ଼ାରୁ କ୍ୟାମେରା ପର୍ସନ କ୍ୟାମଳଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।